ଦ୍ୱିତୀୟ ପାଠ ଭାଷା ଆମ ସାହିତ୍ୟ ହ୍ୟାଲୋ ଏ ମୋ ପ୍ରିୟ ଜନ୍ମଭୂମି ସରିଲା। ତାପରେ ଦ୍ୱିତୀୟ ପାଠ ଆସରେ ଧରିବା ଜନ। ଏଇଟା କ'ଣ କରିବା? ହାତରେ ଧରିବା ଜନ। ଦେଖ ଏଇଟା ମାଙ୍କଡ଼ ଭିତରେ କରୁଛି। ଏଥିରେ ଆମେ କ'ଣ ଜାଣିବା? ଲୋଭ। ଲୋଭ କଲେ କ'ଣ ହୁଏ? ପାପ। ଲୋଭ କଲେ ମହାପାପ। ଲୋଭରୁ ପାପ ହେଲା। ହାତେ ଧରିବା ଜନ। ଦେଖ ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କର ଖୁସି କହିଲେ ନ ସରେ। ଏମାନଙ୍କ ଭିତରୁ ଜଣେ କହିଲା, ଗୋଟେ କମାତି ହେଲା, ଏଇଟା ଗୋଟେ କମାତି, ଆରେ ଦେଖରେ ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ମୁଁ ଦିନ ପଢ଼ି ଯାଉଛି, ଏମିତି ପଢ଼ି ଶୁଣିବ ହେଲା, ଭିଡ଼ିଓ ଦେଖିକି। ଜହ୍ନକୁ କେମିତି ଧରିବେ ତ ମୋତେ ଉପାୟ ପାଞ୍ଚିଲେ ବୋଲେ ଗାର ଦେଇଛି। ମୋତେ ପାଞ୍ଚିଲେ ବୋଲେ ଚିନ୍ତା କଲେ ହେଲା। ପାଞ୍ଚିଲେ ବୋଲେ ଚିନ୍ତା କଲେ। ସମସ୍ତେ ଉପାୟ ପାଞ୍ଚିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇ ରହିଲା। ଦେଖ ମାଙ୍କଡ଼ ଜହ୍ନକୁ ଛାଇ, ଜହ୍ନର ପ୍ରତିବିମ୍ବ ଛାଇ ହେଲା। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟେ କୁଟା। କୁଟା ବୋଲେ ଡିଆଁ। କୁଟା ବୋଲେ ଡିଆଁ। ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକ ବାର ଛୁ ବୋଲେ ଉଭାନ। ଏକ ବାର ଛୁ ବୋଲେ ଉଭାନ। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ଅନ୍ୟମାନେ ଗଛ ଉପରୁ କହିଲେ, ତୋ କୁଟାରେ ବୋଧହୁଏ ସେ ଡରିଗଲା। ଅଧା ଦୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛ ଉତଡ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। ଦୁଡ଼ୁବୁଡ଼ୁ ବୋଲେ ଅଧା ଦୁଡ଼ୁବୁଡ଼ୁ ଆମେ ବର୍ଷାରେ କେମିତି ଦୁଡ଼ୁବୁଡ଼ୁ ଅଧା କେମିତି ତ ପାଣି ଆଣି ଗାଡ଼ି ପଡ଼ୁଛି ନା, ଥଣ୍ଡା ଲାଗୁଛି, ଏତ ଲାଗୁଛି, ସାଙ୍ଗରେ କପଡ଼ା ବାହାର କେମିତି ଦୁଡ଼ୁବୁଡ଼ୁ। ଅଧା ଦୁଡ଼ୁବୁଡ଼ୁ ବୋଲେ ପାଣି ଓଦା ହେଇଗଲା। କିଛି ସମୟ ଗଲା, ମାଙ୍କଡ଼ମାନେ ପଡ଼ି ଦେଖିଲେ ପୋଖରୀ ଭିତରେ ଜହ୍ନ। ଆଉଥରେ କିଛି ସମୟରେ ଆଉଥରେ ଜହ୍ନ ଆଇଲା। ପାଣିର ପ୍ରତିବିମ୍ବ କମିଗଲେ ସେ ଜହ୍ନ ଥାଏ। ଜହ୍ନକୁ ବାରମ୍ବାର ଗୋଟେ ଶବ୍ଦ ହେଲା, ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। ଏଥିରେ ଏବେ ଦେଖିଲେ ଲୋଭରୁ ଏମିତି ହୁଏ। ଲୋଭ କରିବା କଥା ନୁହେଁ, କିନ୍ତୁ ମାଙ୍କଡ଼ମାନେ କରିବାକୁ ଲୋଭ ହେଲେ କ'ଣ ହୁଏ? ପାପ ହୁଏ। କିନ୍ତୁ ଆଉଥରେ ଜହ୍ନ ଧରିବା ପାଇଁ ଇଚ୍ଛା କଲେ। ତାପରେ କ'ଣ କରିବା? ତାପରେ ଦେଖ ଏଥର ସେମାନେ ମନ ଗୋଟେ ପଢ଼ୁଛି, ବାରମ୍ବାର ଦେଖିବେ ବୋଲ ଖୁସି ମନ ରଖିବେ, କେମିତି ପଢ଼ୁଛି ତମେ ଦେଖିବେ। ଏଥର ସେମାନେ ଗୋଟେ ନୂଆ ଯୋଜନା କଲେ। ଯୋଜନା କଲାବେଳେ ଚୁପ୍ ପଚାରିଲେ, ନହେଲେ ହୁଏତ ଜହ୍ନ ଶୁଣିନେବ। ସେମାନେ ସ୍ଥିର କଲେ ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ ବୋଲେ ଲଢ଼ିବେ। ଧରାଧରି ହେଲେ ହାତ ଧରାଧରି ହେବା, ଲଟକିବେ ବୋଲେ ଲଢ଼ିବେ। ତାପରେ ଟପ୍ ଟାପ୍ ଜହ୍ନକୁ ଧରି ପକାଇବେ। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏତେବେଳେ ଯାଏ ବୁଢ଼ା ମାଙ୍କଡ଼ କିଏ ଗଛରେ ଛାଇ ଏମାନଙ୍କର କାମ ଦେଖୁଥାଏ। କିଏ ଦେଖୁଥିଲା? ବୁଢ଼ା ମାଙ୍କଡ଼। ବୁଢ଼ା ମାଙ୍କଡ଼ ମନା କରୁଛି, କିନ୍ତୁ ବୁଢ଼ା ମାଙ୍କଡ଼ କଥା କିଏ ଶୁଣୁନାହାନ୍ତି। ଗଛ ଛାଇ ଦେଖୁଥିଲା। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ ଧରିଥିବା ଡାଳଟି ଦେଖ। ପ୍ରଥମ ମାଙ୍କଡ଼ ଧରିଥିବା ଡାଳଟି କିଏ ହେଲା? ପ୍ରଥମ ହେଲା। ପ୍ରଥମ ମାଙ୍କଡ଼ ଧରିଥିବା ଡାଳଟି ବୋଲେ କିଏ? ପ୍ରଥମ ହେଲା।
ହଠାତ୍ କିନା ମୋଡ଼କିନା ଭାଙ୍ଗିଗଲୁ କ'ଣ ହେଲା? ତାପରେ କ'ଣ ହେଲା? ସମସ୍ତେ ପାଣି ଭିତରେ ପଶିଗଲେ ସବୁ। ଧାନ କାଇଁ ଧାନ ଥୁ ହେଲା। ଏଥିରେ ଆମେ ଜାଣିଲେ ମୁଁ ଗୋଟେ ଲେଖିଛି ହେଲା। ନୂଆ ଶବ୍ଦ ଯେ ଲେଖିଛି ପାଞ୍ଚିଲେ ଚିନ୍ତା କଲେ ଯୋଜନା କଲେ ଉଦା ଦିଆଁ ଏକ ବାସୁ ପଢ଼ାଇଗଲା ବା ଉଭାନ ହୋଇଗଲା ବାରମ୍ବାର ସ୍ୱରକୁ ସ୍ୱର ଯୋଜନା ଉପାୟ ହେଲା ଲୁଟିକିବେ ଓଳିବା ହେଲା। ଦେଖ ଆଡ଼େ କିନ୍ ଲେଖା ଦେଖ କ'ଣ ଦେଖିଲେ ଲୋଭରୁ ପାପ ପାପରୁ ମୃତ୍ୟୁ ଲୋଭରୁ ପାପ ପାପରୁ ମୃତ୍ୟୁ। ତେଣୁ କୌଣସିରେ ଲୋଭ କରିବା ନାହିଁ। ମନେକର ତୁମ ଜଣେ ଯେତିକି ବାପା ମା ଅତୀତ ଟଙ୍କା ଅଛି ସେତିକି ଟଙ୍କାରେ ଯେତିକି କିଣା କରୁଛନ୍ତି ବାପା ମା ସେତିକିରେ ଖୁସି ହୁଅ। ଅନ୍ୟ ଲୋକଙ୍କର ଦେଖିକିରି ଲୋଭ କରିକିରି ଘରେ ଭଲ ନାହିଁ। ଜଣେ କେମିତି 500 ଟଙ୍କାର କପଡ଼ା ତାର ଅଧିକ ସମ୍ପତ୍ତି ଅଛି ସେ ସେତିକିରେ ପଇସାରେ କିଣିଲା ଯାହା ପାଖରେ ନାହିଁ ସେତିକି କମ୍ ଅଧିକ ସମ୍ପତ୍ତି ଅଛି କମ୍ ପଇସାରେ କିଣିଲେ ମଧ୍ୟ ପିଲାମାନେ ଖୁସି ହେବାର ଅଛି। ବୁଝିଲେ ଏତିକି ବୁଝିବାର ଅଛି। କେବେ ହେଲେ ଲୋଭ କରିବ ନାହିଁ ହେଲା। ଲୋଭ କଲେ ପାପର ମୃତ୍ୟୁ। ଲୋଭ କେବେ କରିବ ନାହିଁ। ଯେତିକି ଅଛି ସେତିକିରେ ଖୁସି। ବୁଝିଲେ ତାପରେ ଆରମ୍ଭ କରିବା। ବୋଲ ଅଭ୍ୟାସ ପ୍ରଶ୍ନ ଉତ୍ତର ଅଛି। ହାତ ତଳେ ଦିଆଯାଇଥିବା ଚିତ୍ର ଦେଖି ଗପଟିକୁ ଆଗେଇ ନେବା। ଦେଖ ପ୍ରତିବିମ୍ବ କିପରି ସୃଷ୍ଟି ହୁଏ ବୁଝାଇବାକୁ ଦର୍ପଣରେ ବା ପରୀକ୍ଷାରେ ପାଣିରେ ପରୀକ୍ଷା କରି ଦେଖ। ପେନ୍ଟା ଆଲୁଅ ପତି ନା ନାହିଁ ପ୍ରତିବିମ୍ବ ପତି ନା ନାହିଁ। ଦେଖ ପେନ୍ଟା ଏଇଟା ହେଉଛି ପ୍ରତିବିମ୍ବ ବା ଛାଇ ବୁଝିଲ। କିନ୍ତୁ ସେ ଛାଇଟା ତୁଛି କ'ଣ ତୁମେ ଧରିପାରିବା କି? ଧରିପାରିବା ନାହିଁ ବୁଝିଲ। କିନ୍ତୁ ଅରିଜିନାଲ କେଉଁଟା ଏଇଟା ଛାଇଟା ଦେଖ ନା ଏଇଟା କ'ଣ କରୁଛନ୍ତି ଛାଇ ପେନ୍ ନା ପ୍ରତିବିମ୍ବ ଦେଖ ପ୍ରତିବିମ୍ବ ବା ଛାଇ ବସ୍ତୁ ନୁହେଁ। ଦେଖ ଏଇଟା ତ ପେନ୍ଟା ଦୁଶୁଛି ତମେ ଏଇଟା ଧରିପାରିବା କି? ମୁଁ ଏଇଟା ପେନ୍ଟା ଧରିପାରିବା ନାହିଁ ଏଇଟାକୁ ଛାଇ। ଏଇ ଜ୍ଞାନ ପିଲାମାନେ ଅଭିଜ୍ଞତାରୁ ହାସଲ କରିବେ ହେଲା। ଆଚ୍ଛା ଆମେ ତଳେ ଯାଇଥିବା ଚିତ୍ର ଦେଖି ଗପଟିକୁ ଆଗେଇ ନେବା। ମୁଁ ଲେଖିକି ଦେଇଛି ମୁଁ ପଠେଇଦେବି। ପଠେଇ ଦେଲା ପରେ ତମେ ସେଇଟାକୁ ଲେଖିଦେବେ ସବୁ ହେଲା। ଦେଖ ମାଙ୍କଡ଼ମାନେ ପୋଖରୀରେ ପଡ଼ି ବୁଟୁବୁ ହେଲେ ପାଣି ତଳିବାରୁ ଜହ୍ନର ଛାଇ ଆଉ ଦେଖାଗଲା ନାହିଁ। ଏମାନେ ଜହ୍ନକୁ ଖୋଜି ପାଇଲେ ନାହିଁ। ତାପରେ ଅଦା ଜୁଡ଼ୁବୁଡ଼ୁ ହୋଇ ପହଁରି ଗଛ ମୂଳକୁ ଆସିଲେ। ଏମାନଙ୍କ ମନରେ ଜହ୍ନକୁ ଧରିବା ଇଚ୍ଛା ଥାଏ। ତେଣୁ ସେମାନେ ଜହ୍ନକୁ ଧରିବାରେ ସଫଳ ହେଲେ ନାହିଁ। ଏମାନେ ବୁଝିପାରିନଥିଲେ ଯେ ପୋଖରୀ ଜଳରେ ଜହ୍ନ ନଥିଲା ଥିଲା କ'ଣ ଏହାର ଛାଇ ହେଲା। ଛାଇକୁ କ'ଣ କେହି ଧରିପାରେ ନାହିଁ? କେହି ଧରିପାରେ ନାହିଁ। ଉତ୍ତର ହେଲା କ'ଣ ନାହିଁ ହେଲା। ତାପରେ ଏଇଟା ଉତ୍ତର ଲେଖ। ମାଙ୍କଡ଼ମାନେ କାହିଁକି ଜହ୍ନକୁ ଧରି ପାରିଲେ ନାହିଁ? ଏମାନେ କାହିଁକି ଚୁପ୍ କଥା ହେଇ ଯୋଜନା କରୁଥିଲେ? ଖଡ଼ା ଲେଖିଦେଇଛି ଦେଖ ହେଲା। ଏ ଦୁଇଟାକ ପ୍ରଶ୍ନ ଉତ୍ତର ଲେଖିଦେବେ ହେଲା। ଏତିକି ଲେଖିଦେବେ ପ୍ରଶ୍ନ ଉତ୍ତର ତାକୁ ଜହ୍ନ ଧରିଗଲା ବୋଲି ଅନ୍ୟମାନେ ଉତ୍ତର ଦେଲେ ହେଲା। ତାପରେ କହୁଛନ୍ତି ସେମାନେ କାହିଁକି ଗୁପଚୁପ୍ କଥା ହେଇ ଯୋଜନା କରୁଥିଲେ ବୁଝିଲେ। ବୁଦା ମାରିଥିବା ମାଙ୍କଡ଼ଟିଏ ଜହ୍ନକୁ ଧରି ପାରିଲା ନାହିଁ। ତାର ଜହ୍ନର
ସାଇଥିଲା ଏତିକି ପ୍ରଶ୍ନ ଉତ୍ତର ଲେଖିଦେଇଛି। ଆଉ ବାକି ସବୁ ବୁଝିଲ ଲେଖିଦେବେ। ପଥର ସାଇ ଦର୍ପଣ ତୁମ୍ଭର ପାଣି ଥିବା ବେଙ୍ଗ, ପାଣି ଭିତରେ ଥିବା ମାଛ, ଜଳ ଥିବା ବକରତା, ଏଗୁଡ଼ିକ ମଧ୍ୟ ଯାହାକୁ ଧରିପାରିବ ତାକୁ ଧରି କଳସିରେ ଭର୍ତ୍ତି କର। କୋଉଟା ଲେଖିବା? ପାଣି ଭିତରେ ଆମେ କ'ଣ ରଖିପାରିବା? ପାଣି ଭିତରେ ଥିବା ମାଛ ହେଲା। ପାଣି ଭିତରେ ଥିବା ମାଛ ଏଇଟା ରାଇଟ୍ ହବ ହେଲା। ପାଣିରେ ଥିବା ବେଙ୍ଗ ହେଲା। ଏଇଟା କ'ଣ? କଳସି ଚିତ୍ର କ'ଣ? କଳସି ହେଲା ଚିତ୍ର। ହାତ ତଳେ ଥିବା କଚୁରୀକୁ ଶବ୍ଦ ନେଇ ଖାଲି କଚୁରୀ ପୂରଣ କରିବା ହେଲା। ନାଟକ ଦେଖିବା କଥା ଶୁଣି ମନ ରଖୁଛି, କହିଲେ ନ ସରେ ଏଇଟା କ ହେଲା। ଗୀତଟିକୁ ଶୁଣିଲେ ଗୀତଟି ମନେ ରହେ ବାରମ୍ବାର ହେଲା। ଏତେବେଳ ଯାଏଁ ତୁମେ ଅଙ୍କଟି କରିପାରୁନ, ତୁମେ ମନ ଦେଇ କରୁନାହଁ ବୋଧ ହୁଏ ଗ ହେଲା। ଲେଖିଦେବେ ଭିଡ଼ିଓ ଦେଖିକରି। ଖସଡ଼ା ରାସ୍ତାରେ ସାବଧାନ ଚାଲ, ନହେଲେ ପଡ଼ିଯାଇପାର। ଏତିକି ଲେଖିଦେବେ। ଠିକ୍ ଅଛି। ତଳେ ଦିଆଯାଇଥିବା ଚିତ୍ରଟି ତଳେ କ'ଣ କରୁଛି, କାହିଁକି ଏପରି କରୁଛି, 5ଟି ବାକ୍ୟରେ ଲେଖ। ମୁଁ 5ଟି ବାକ୍ୟରେ ଖାତାରେ ଲେଖିକି ପଠେଇଦେବି ହେଲା। ଆଉ ବାକି ସବୁ ଏଇଟାକ ଭଲ କିଏ କେଉଁ ଗୁଡ଼ି ଏଇଟା ବୋଲେ ଖାତାରେ ଲେଖିକି ଦେଇଦେବି ହେଲା। କିଏ କେଉଁ ଗୁଡ଼ି ଉଡ଼ାଇବେ ଗାୟତାଣି ଦେଖାଅ। କିଏ କେଉଁ ଗୁଡ଼ି ଉଡ଼ାଇବା ଦେଖାଅ। 11 ଏନ୍ କରିବେ, ଏରା ମାର୍କ ଦେବେ ହେଲା। ଏଇଟା ମାର୍କ ଦେବେ ହେଲା। ହେଲା ନା ପେନ୍ସିଲ୍ ଦେବେ, ପେନ୍ରେ କରିବାନି। ମୋ ବହିଟା ମୁଁ ସ୍କୁଲରେ ମୋତେ ବହି ମିଳିଛି ତ ମୁଁ ମୋ ବହିଟା କରିଦେଉଛି ପେନ୍ରେ। ଏଇଟା ତୁମମାନେ ପେନ୍ସିଲ୍ରେ ଦେବେ ହେଲା। ପେନ୍ କେବେ କରିବାନି ହେଲା। ତଳେ ଦିଆଯାଇଥିବା ଚିତ୍ରକୁ ଦେଖି ଗପଟିଏ ଲେଖ। ଗପ ମୁଁ ଖାତାରେ ଲେଖିଦେବି, ତୁମେ ସାହିତ୍ୟ ଖାତାରେ ଲେଖିଦେବ ହେଲା। ଆଉ ମୋତେ ବହିରେ ଦାଦା ହେଇଛି। ଏଇଟା ପେନ୍ସିଲ୍ ଗାତ ଆଣିବେ। ଏଇଟା ମୁଁ ଖାତାରେ ଲେଖିଦେବି, ପେନ୍ସିଲ୍ ଲେଖିଦେବେ। ଏଇଟା ହେଲେ ପେନ୍ସିଲ୍ ଲେଖିଦେବେ। ଏଇଟା ପେନ୍ସିଲ୍ ଲେଖିଦେବେ। ଏଇଟା ହେଲା ପେନ୍ସିଲ୍ ରାଇଟ୍ ଦେଇଦେବ ହେଲା। ଏଇଟା ସବୁ ପ୍ରଶ୍ନ ଉତ୍ତର ମୁଁ ଖାତାରେ ପଠେଇଦେବି। ଏଇଟା ସବୁ ଖାତାରେ ଲେଖିକି ଦେବେ। ଖାତାରେ ଲେଖିଦେବେ, ମୋତେ ଦେଖେଇବେ ହେଲା। ଏତିକି ପାଠ ସରିଲା ଆମର। ହାତ ଧରିବା ଦିନ ନେକ୍ସଟ ପିରିୟଡ଼ରେ ନେକ୍ସଟ ଦିନ ଷ୍ଟାର୍ଟ କରିବା। କହିବା ଆଗରୁ କରିବା, ଆଡ଼ଭାନ୍ସ। ମହାତ୍ମା ଗାନ୍ଧୀଙ୍କର କହିବା ଆଗରୁ କରିବା। ମୁଁ ପଢ଼େଇଦେବି, ବାରମ୍ବାର ଭିଡ଼ିଓ ଦେଖିବେ ହେଲା। ଲାଷ୍ଟ କରିଦେବ ହେଲା। ଏଇଟା ପଢ଼ିଲା ପରେ ଷ୍ଟାର୍ଟରେ ପଢ଼ା ହେବନି। ଭାତି ଯା ମୋର କାଗଜ ସରକାର ଥିଲା କମେଇଦେଲେ ଏଇଟା ପଢ଼ା ହେବନି। ନେକ୍ସଟରେ ପଢ଼ିବା ହେଲା। ଏଇଟା ମୁଁ କ'ଣ କରୁଛି, ମାଆଙ୍କର ଟିକେ ବସିକିରି ବାପା ମାଆ ଆଉ ବଡ଼ ଭାଇ ବଡ଼ ଭଉଣୀ ପାଖରେ ବସିକି ତାକୁ ଟିକେ ପିଲାଟାକୁ କହିଲି ସବୁ ପଢ଼େଇ ଶିକ୍ଷା ଦେବ। ମୁଁ ପଢ଼ି ଦେଉଛି, ବୁଝିଯିବ ଆଗରୁ ବୁଝିଲେ। ଓକେ ଠିକ୍ ଅଛି। ଭିଡ଼ିଓ ଦେଖିକିରି ଭଲରେ ଦେଖ। ମୁଁ ପଢ଼ୁଛି ଯେମିତି ଦେଖିକିରି କର ହେଲା। ଓକେ ମୁଁ ଆଉ ଟିକେ ଅଧଘଣ୍ଟା ପରେ ପ୍ରଶ୍ନ ଉତ୍ତର ପଠାଇ ଦେଉଛି, ଷ୍ଟାର୍ଟ କରିବି। ଓକେ ଧନ୍ୟବାଦ।